ହ୍ୟାଲୋ ଭାଇମାନେ, ଆଜି ଆମେ ମିଟୁ ସହିତ ଆସିଛୁ, ଯାହାକି ଆଜି ଆମେ ପନିର ତରକାରୀ ବନେଇବାକୁ ଯାଉଛୁ। ତ ଚାଲନ୍ତୁ, ଆମେ ପନିରକୁ ପ୍ରଥମେ ଭାଜି ନେଲୁ ଭଲକି କଡ଼ାରେ। ତାପରେ ଆମେ ବାହାର କଲୁ ପନିରକୁ। ତାପରେ ଆମେ ମସଲା ପକେଇକି, ମାନେ କଟା ପିଆଜ ପକେଇକି ଆମେ ଭାଜିବାର ଷ୍ଟାର୍ଟ କଲୁ। ତାପରେ ମସଲା ପକେଇଦେଲୁ। ମସଲା ପକେଇଲା ପରେ ଟିକେ ଘାଣ୍ଟି ଦେଲୁ, ଘାଣ୍ଟି ଦେଲୁ, ଘାଣ୍ଟି ଦେଲେ, ମାନେ ମା ଘାଣ୍ଟି ଦେଲେ। ମୁଁ ଘାଣ୍ଟିନି, ମା ରାନ୍ଧୁଥିଲେ। ସେଥିପାଇଁ ଟିକେ ସେମାନେ ମସଲା ପକେଇକି ଆଡ଼ଜଷ୍ଟ କରି ସେମାନେ ଘାଣ୍ଟିଲେ। ଏବେ ତାପରେ ମଟର ପକେଇବା ବୋଧେ, ମଟର ପକେଇବା। ମଟର ଏବେ ପକେଇବେ। ଚାଲିଏ ତ ଚାଲ। ସେମାନେ ମାମା ମଟର ପକେଇଦେଲେ। ମଟର ପକେଇଲା ପରେ ଏବେ ଟମାଟୋ ପକେଇବେ। ଏବେ ଟମାଟୋ ପକେଇ ସାରିଲା ପରେ ଟିକେ ଘାଣ୍ଟି ଦେବେ। ତାପରେ ଟିକେ ୱେଟ୍ କଲା ପରେ ଆମେ ଆଗକୁ ପନିର ପକେଇବା। ତ ଚାଲନ୍ତୁ, ଟିକେ ଆଗକୁ ଦେଖନ୍ତୁ। ଏବେ ପନିର ପଡ଼ିବ ଆଉ ଟିକେ ପରେ। ତ ଏବେ ପନିର ପକାଯାଉଛି, ଯେଉଁକି ମା ପନିର ପକେଇଦେଲେ। ସେଥିପାଇଁ ଚାଲ, ଏବେ କେମିତିକା ଦେଖିବାର ତ ଭଲ ଦେଖାଯାଉଛି, କିନ୍ତୁ ଏଣ୍ଡ ଯାଇ ଦେଖନ୍ତୁ କେମିତି ରନ୍ଧା ହେଉଛି। ଆମ ମା ରାନ୍ଧୁଛନ୍ତି, କିନ୍ତୁ ଆଜି ଆମେ ଦହି, ଯେଉଁ ଦହି ମସଲା ନା, ସେ କରିନାହୁଁ, କାହିଁକିନା ଆଣି ଦହି ଆଣିବାକୁ କହିଥିଲେ ବାପା ଭୁଲିଗଲେ, ସେଥିପାଇଁ ଆଣିନାହାନ୍ତି। ଚାଲ, ଆମ ଆଜି ଏଇଠି ମା ଟିକେ ପାଣି ଢାଳି ଦେଲେ। ସେଠି ପାଣି ଢାଳିଲା ପରେ ସେ ଟିକେ ବଳକିବା ପାଇଁ ଟିକେ ଛାଡ଼ିଛନ୍ତି, ଯେଉଁ ଟିକେ ବହଳିଆ ବହଳିଆ ହେବ। ସେଥିପାଇଁ ମା ଟିକେ ପାଣି ଟିକେ ପକାଇ ଦେଇଛନ୍ତି। ବହଳିଆ ବହଳିଆ ଟିକେ ଖାଇବାକୁ ଟିକେ ମୋତେ ପସନ୍ଦ ନା, ସେଥିପାଇଁ। ତ ଫାଇନାଲି ଆମର ହେଇସାରିଛି ପନିର। ଆଉ ପନିର ହେଇସାରିଲା ପରେ ଏବେ ମା ଧନିଆ ପତ୍ର ଦେଇକି ଏହାକୁ ଓହ୍ଲେଇ ଦେବେ। ତ ଚାଲନ୍ତୁ, ଏଇଠି ଆଜିର ବ୍ଲଗ୍କୁ ମୁଁ ଶେଷ କରୁଛି। ଜୟ ଜଗନ୍ନାଥ।